ଭିତର ରତ୍ନଭଣ୍ଡାର 45 ବର୍ଷ ହେଲା ଖୋଲା ଯାଇନଥିଲା। ସେଠାକାର ରୁଦ୍ଧ ଅନ୍ଧକାର ପରିବେଶରେ କଣ ହେବ କଣ ନାହିଁ ତାହା ଜାଣିବା ମୁସ୍କିଲ ଥିଲା। ତେଣୁ କାଳେ ଶ୍ୱାସ ପ୍ରକ୍ରିୟାରେ ସମସ୍ୟା ହେବ ସେଥିପାଇଁ ନିଆଯାଇଥିଲା ଭେଣ୍ଟିଲେଟର ଆଉ ହାଇ ପାୱାର ସର୍ଚ୍ଚ ଲାଇଟ୍ ସହ ହାଲୋଜିନ୍ ଲାଇଟ୍ ନିଆଯାଇଥିଲା। ରତ୍ନଭଣ୍ଡାର ଭିତରେ ସାପ ସହ ଅନ୍ୟ ବିଷଧର ଜୀବ ଥିବା ଆଶଙ୍କା କରାଯାଉଥିଲା। ତେଣୁ ଶ୍ରୀମନ୍ଦିରକୁ ଯାଇଥିଲା ସ୍ନେକ୍ ହେଲ୍ପଲାଇନ୍ ଟିମ୍। ଶୁଭେନ୍ଦୁ ମଲ୍ଲିକଙ୍କ ନେତୃତ୍ୱରେ ସ୍ନେକ୍ ହେଲ୍ପଲାଇନ୍ ତିନି ଜଣିଆ ଟିମ୍ ମନ୍ଦିର ଭିତରକୁ ଯାଇଥିଲେ। ଆବଶ୍ୟକ ସ୍ଥଳେ ସହାୟତା ପାଇଁ ରହିଥିଲେ ସ୍ନେକ୍ ହେଲ୍ପଲାଇନ୍ ଟିମ୍। କେବଳ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ନୁହେଁ, ଓଡ୍ରାଫ୍ ଟିମ୍ ମଧ୍ୟ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଦରକାର ପଡ଼ିଲେ ଶ୍ରୀମନ୍ଦିରକୁ ପ୍ରବେଶ କରିଥିବା 11 ଜଣିଆ ଟିମ୍କୁ ସାହାଯ୍ୟ କରିବାକୁ ସଜାଗ ରହିଥିଲେ ଟିମ୍। ପୁରା ପ୍ରକ୍ରିୟାରେ ସୁରକ୍ଷା ବଳୟରେ ରହିଥିଲା ପୁରୀ ଶ୍ରୀମନ୍ଦିର। 4 ଥାକିଆ ସୁରକ୍ଷା ବଳୟ ସହ ମୁତୟନ ହୋଇଥିଲେ 5 ପ୍ଲାଟୁନ୍ ପୁଲିସ ଫୋର୍ସ। ପୁରୀ ଏସ୍ପି ନିଜେ ସବୁ କାର୍ଯ୍ୟର ତଦାରଖ କରିଥିଲେ ଆଉ ଶ୍ରୀମନ୍ଦିର ବାହାରେ ମୁତୟନ ହୋଇଥିଲେ ରାପିଡ୍ ଆକ୍ସନ୍ ଫୋର୍ସ। ତେବେ ବାହାରକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ରତ୍ନଭଣ୍ଡାର କମିଟି ସଦସ୍ୟ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେ କହିଛନ୍ତି ତାଲା ଭାଙ୍ଗିବା ପରେ ଟିମ୍ ସଦସ୍ୟ ଭିତରକୁ ପ୍ରବେଶ କରିଥିଲେ। ଭିତରେ ସିନ୍ଦୁକ ଏବଂ ଆଲମିରା ଥିବା ଦେଖିବାକୁ ମିଳିଥିଲା। ତେବେ ସମୟ ଭାବରୁ କେବଳ ଦେଖିକି ଫେରିଥିଲୁ, ଭିତରେ ସିନ୍ଦୁକ ଆଲମିରା ଥିବା ଆମେ ଦେଖିଛୁ, କିନ୍ତୁ ତାହା ଭିତରେ କ'ଣ ଅଛି ତାହା ଦେଖିନାହୁଁ।